শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত অষ্টম স্কন্ধ দ্বাদশ অধ্যায়। হরিমোহিনী রূপে হরে মোহিত কলে দ্বাদশরে। শ্রীশুক উবাচ কৃষ্ণ যে মোহিনী স্বরূপে অমৃত হরিমোহ কল্পে। দেবଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ସେ କଥା ଶୁଣି ବିପରୀତ ବୃଷେ ଆରୋହୀ ବିଶ୍ୱନାଥ। ସକଳ ଭୂତ ଗଣ ମେଳେ ଅମ୍ବିକା ଘେନି ନିଜ କୋଳେ। ଦେଖିବା ଅର୍ଥେ ଗଲେ ହର ଯହିଁ ବିଜୟ ମାୟାଧର। ଗୋବିନ୍ଦ ରୁଦ୍ର ଦେଖି ତ ସେ আসনে বসাই হরসে। পূজিলে হর গৌরী পাদে রোম হরস গদ গদে। সানন্দ সে হর গৌরী হরসে হস্তে হস্ত ধরি। সন্তোষ করি কৃষ্ণ মন বলন্তি মধুর বচন। শ্রী মহাদেব উবাচ হে দেব দেব জগৎ ব্যাপী জগদীশ্বর বিশ্বরূপী। সর্বশরীরে আত্মা রূপে নাথ বসু মোহ কল্পে। সকল হেতু তো গোচর তু সর্ব প্রভু যে ঈশ্বর। জগত আদি মধ্যন্ত এণু তু ବୋଲାଉ ଅନନ୍ତ। চরণ কমল তোহর চিন্তনে শ্রেয় প্রাণীঙ্কর। বিষয় সঙ্গ দূর করি মুনি সন্ন্যাসী ব্রহ্মচারী। চিন্তন্তি তো চরণ হৃদে অন্তে পশন্তি মোক্ষ পদে। তু পূর্ণ ব্রহ্ম সুধাসার নির্গুণ বিশোক মন্দির। আনন্দ মাত্র নির্বিকার অন্যনে থাই তু অন্তর। বিশ্বর হেতু নিরঞ্জন স্থিতি উদয় সংযমন। আত্মার আত্মা কাল রূপী যেণু অশেষ দেহ ব্যাপী। সুবর্ণ কুণ্ডলক প্রায়ে স্বভাবে অভেদ তো দেহে। অজ্ঞানী দম্ভে তোর ঠারে বিকল্প কল্পন্তি সংসারে। তু নিরূপাধি তোর গুণে ভেদ করন্তি অকারণে। সদ সদ পরে স্থিতি পরম পুরুষ কে চিন্তি। প্রকৃতি পুরুষ রূপর কে সাংখ্যে করন্তি বিচার। অন্যে বদন্তি নবশক্তি যে অবাছন্তি ପାଞ୍ଚ রাত্রি। অব্যয় আত্মতন্ত্র রূপী তু নাথ ঠুଳ শূন্য ব্যাপী। মু ব্রহ্মা দেব মুনি যেতে তু মায়া বଳେ জগতে। তো রূপ ন জাଣନ୍ତି କେହି ଦୁଷ୍ଟେ ଜାଣିବେ ଅବା କାହିଁ। জগত স্থিতি জন্ম নাশ ভূতঙ্ক দেহে তো প্রকাশ। জীবর বন্ধ মোক্ষ বেনি তু নাথ করু মায়া ঘেনি। আকাশে যেহ্নে বায়ু রহে পার্থিব রেণু বহে দেহে। তো দেহে কেহি ন লাগନ୍ତି হেমন্ত ঈশ্বরর গতি। সচরাচর তোর দেহে পবনে রেণু প্রায় রহে। তুয়ে সংসার উপকারী ত্রিগুণে নানা রূপ ধরি। যেতে সাধিলু ক্রীড়া অর্থে সে রূপে দেখিলি মু তোতে। এবে যে সমুদ্র মন্থনে
দেবদানব এক মনে, অমৃত অর্থে অন্য অন্যে, তা দেখি দেবে দুঃখ মনে। তোতে চিন্তিলে ধ্যান করি, তু নাথ মায়া রূপ ধরি। মোহিনী রূপে ভগবাନ, মোহিলু অসুরଙ୍କ মନ। ସେ ରୂପ ଦେଖାଅ ତୁ ମତେ, ଦେଖିବି ଗୌରୀ ସମେତେ। ତୋ ରୂପ ପରମ ମଙ୍ଗଳ, ମୁଁ ତା ଦେଖିତେ କୁତୁହଳ। ହେମନ୍ତେ ରୁଦ୍ରବାଣୀ ଶୁଣି, ହସି ବୋଲନ୍ତି ଚକ୍ରପାଣି। ଶ୍ରୀ ଭଗବାନ ଉବାଚ, ଅସୁରେ ସୁଧା ନେବା ବେଳେ, ମୁହିଁ ଯେ ଦେବାଙ୍କ ବିକଳେ। ମାୟା ମୋହିନୀ ରୂପ ଧରି, ଅସୁର ବଳେ ମାୟା କରି। ଅମୃତ ଦେବ ଗଣେ ଦେଲି, ସେ ମାୟା ରୂପ ସଂହରିଲି। ଏବେ ତୁ ଦେଖିବାର ଆସେ, ଯେବେ ଆଇଲୁ ମୋର ପାଶେ। ସେ ରୂପ ଦେଖାଇବି ମୁହିଁ, ଯେବେ ସମ୍ଭାଳି ପାରୁ ତୁହି। କାମୀ ମାନଙ୍କ ମହାମୋହ, ପୁରୁଷ କେ ଧରିବ ଦେହ। ଶ୍ରୀ ଶୁକ ଉବାଚ, ହେମନ୍ତ କହି ଭଗବାନ, ତକ୍ଷଣେ ହେଲେ ଅନ୍ତର୍ଧାନ। ରୁଦ୍ର ଚାହାନ୍ତି ଦଶ ଦିଶେ, ଗୌରୀ ସଙ୍ଗେ ପ୍ରିୟର ସେ। ଅଗ୍ରେ ଯେ ଅଛି ଉପବନ, ନାନା କୁସୁମେ ତରୁ ଘନ। ତହିଁ ବିଜୟ ଦଇତ୍ୟାରି, ଜଗନ୍ମୋହିନୀ ରୂପ ଧରି। করে কন্দুক সার সোহে, যে রূপে জগন্নন মোহে। নিতম্বে বেষ্টিত অম্বর, কটি মেখলা রত্ন সার। হৃদে কম্পই ঘন কুচ, হার কাঞ্চলা অতি সঞ্চ। অতি সুসঞ্চ ক্ষীণ মঝা, কিপটান্তর দেবা দুজা। স্বভাবে ডম্বরু আকার, খচিত নানা অলঙ্কার। শির সীমন্ত মণিময়ে, নীল নলে মুখ সোহে। শিরে সুন্দর ভুরু সাজে, চঞ্চল লোচন বিরাজে। হেম কুণ্ডল সোহে কর্ণে, দশন হসিত বদনে। কবরী শ্লথ ফিটে বাস, করই কন্দর্প বিকাশ। অলকা তোলে বাম করে, সুরঙ্গ অঙ্গুলি অগ্রে। কন্দুক দক্ষ করে ধরি, সে লীলা লুন্ধে মোদ ভরি। হেমন্ত রূপ হর দেখি, পিছাড়ি ন পারନ୍ତି আখি। লীলা কটাক্ষে রূপ চাহি, হৃদয়ে চিত নর চই। সগণ গৌরী সমেতে, সকলে চাহান্তি চকিতে। হেমন্তে মোহিনীর করে, থিলা কন্দুক খসি ধীরে। তক্ষণে ভূমিরে পড়িলা, পড়ি অনেক দূর গলা। কন্দুক আনিবার ছলে, বৃক্ষ উপাড়ে অতি খরে। ধামন্তে অদ্ভুত বলা, কুচরু বস্ত্র উড়িগলা। পবনে উড়ে জানু বাস, জানু যুগল হেলা দৃশ্য। বস্ত্র তোলই বাম হস্তে, পীড়িত লজ্জা ভয় চিতে। অলকা অঙ্গুলির অগ্রে, কপড়ু তোলে অতি ব্যগ্রে। হেমন্ত রূপ তার দেখি, শঙ্কর গৌরী উপেক্ষি। মন বুড়িলা তার সঙ্গে,
ମଦନ ବାଣ ପିଡ଼େ ଅଙ୍ଗେ, ଉମା ଦେଖନ୍ତେ ଲଜ୍ଜା ଛାଡ଼ି, ଦାମନ୍ତି କାମେ ମନ ବୁଡ଼ି, ହରଙ୍କୁ ଦେଖି ବେଗେ ଧାଇଁ, ବୃକ୍ଷ ଗହଳେ ସେ ଲୁଚଇ, ରୁଦ୍ର ଧାମନ୍ତି ଅତି ବେଗେ, ମିଳିଲେ ବୃକ୍ଷଙ୍କର ଲାଗେ, ବୃକ୍ଷକୁ ବୃକ୍ଷ ଯାଏ ଗଳି, ହସ୍ତ ଦେଖାଏ ବେଗେ ତୋଳି, ଦେଖି ଧାମନ୍ତି ରୁଦ୍ର ବେଗେ, ବସନ ନାହିଁ କଟି ଭାଗେ, ଜଟା କଳାପ ସମ୍ଭାଳ, କପୋଳୁ ଗଳେ ଶ୍ରମ ଝାଳ, ଧରଣୀ ଦେଖି ଯେହ୍ନେ ଗଜ, ଦାମନ୍ତି ଉଚ୍ଚେ ତୋଳି ଭୁଜ, ରୁଦ୍ର ଧଇଲେ ତାକୁ ବଳେ, ଆବରିବେନି ଭୁଜେ କୋଳେ, ପୁଣି ମୋହିନୀ କରୁ ଗଳି, ଧାମଇ ଜାନୁ ବସ୍ତ୍ର ତୋଳି, କବରୀ ଭାର ଫିଟି ତଳେ, ଖସି ପଡ଼ଇ ଫୁଲ ମାଳେ, ପୁଣି ଧରନ୍ତେ ହର କୋଳେ, ମୋହିନୀ ଗଳେ ଭୁଜ ତଳେ, ମୁକୁଳା କେଶ ଅଧମୁଖେ, ଧାମଇ ବଦନ ସୁରେଖେ, ପୃଥୁ ନିତମ୍ବ ଚଳେ ଧୀରେ, ପୁଣି ଧଇଲେ ରୁଦ୍ର କରେ, ହେମନ୍ତେ ବିଷ୍ଣୁ ମାୟା ବଳେ, ଶଙ୍କର ମଦନ ଆକୁଳେ, ବୈରୀ ବସେ ସେ ବିକଳେ, ପୁଣି ଧରନ୍ତି କାମ ଭୋଳେ, ପୁଣି ପଳାଏ ଭୁଜ ତୋଳି, ରୁଦ୍ର ଶରୀରରେ ତ ଗଳି, ସୁରଭି ଅର୍ଥେ ବୃଷ ଯେହ୍ନେ, ଧାମଇ ଉଠିଣ ଜ୍ଞାନେ, ରେତ ପଡ଼ିଲା ଜହିଁ ତହିଁ, ମୋହିନୀ ବେଶେ ମୋହ ପାଇ, ସୁନା ରୂପା ହେଲା ତକ୍ଷଣେ, ଲତା ଗହନ ଘୋର ବନେ, ନଦୀ ପର୍ବତ ସରୋବରେ, ପଡ଼ଇରେ ତ ବୃଷ୍ଟି ଧାରେ, ହେମନ୍ତେ ବିଷ୍ଣୁ ମାୟା ବସେ, ଶଙ୍କର ଧାଇଁ ବନ ଦେଶେ, ନିରାଶ ହୋଇ ନିବର୍ତ୍ତିଲେ, ଗୌରୀ ନିକଟେ ମିଳିଲେ, ବିଷ୍ଣୁ ମାୟାରେ ମୋହ ମନ, ରୁଦ୍ର ହୋଇଲେ ଛନ ଛନ, ଈଶ୍ୱର ଦୁଃଖ ବିଷ୍ଣୁ ଦେଖି, ମୋହିନୀ ଶରୀର ଉପେକ୍ଷି, ନିଜ ମୂରତି ଧରି ହରି, ରୁଦ୍ର ସମୀପେ ବିଜେ କରି, କହନ୍ତି ରୁଦ୍ର ମୁଖ ଚାହିଁ, କୋମଳ ବାକ୍ୟେ ଭାବଗ୍ରାହୀ, ଶ୍ରୀ ଭଗବାନୁବାଚ, ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ, ଅଶେଷ ଜନ ମାୟା ବଳେ, ଭ୍ରମନ୍ତି ଅବନି ମଣ୍ଡଳେ, ନାନା ପ୍ରକାରେ ତନୁ ଧରି, କେବା ପାରିବ ତହୁଁ ତରି, ଭୋରୁଦ୍ର ମହିମା ତୋହର, ଅଜ୍ଞାନୀ ଜନେ ଅଗୋଚର, ଯେ ବିଷ୍ଣୁ ମାୟା ଗୁଣମୟୀ, ସେ ତୋତେ ଲାଗି ବଟି ନାହିଁ, ତୁ ନାଥ ନିଜ ମାୟା ବଳେ, ତ୍ରିଗୁଣ ଗ୍ରାସୁ ଅନ୍ତକାଳେ। ଶ୍ରୀ ଶୁକ ଉବାଚ ଶୁଣ ରାଜନ ଏକ ଚିତେ, ହରଙ୍କୁ ପ୍ରବୋଧିଏ ମନ୍ତେ, ଶିବଙ୍କୁ ପ୍ରଦକ୍ଷିଣ କରି, ନିଜ ଭୁବନେ ଗଲେ ହରି। ଭବାନୀ ରୁଦ୍ର ଗଣ ତୁଲେ, ନିଜ ଭୁବନେ ହର ଗଲେ। ଋଷିଙ୍କ ମଧ୍ୟେ ହର ବସି, ବିଷ୍ଣୁ ମହିମା ପରଶଂସି। ଈଶ୍ୱର ଉବାଚ ଶୁଣ ଶେଷ ଋଷି ବରେ, ବିଷ୍ଣୁର ମାୟା ଏସୟଳେ। ଅଶେଷ ଜନ ମନ ହରେ, କେବା ଏ ସଂସାର ନିସ୍ତରେ। ଶୁଣ ଗୋ ପ୍ରିୟ କହି ଯାହା,
ଦେଖିଲ ବିଷ୍ଣୁଙ୍କର ମାୟା, ମୁଁ ମାୟା ଧରଙ୍କର ଈଶ, ତା ମାୟା ଦେଖି କଲି ତ୍ରାସ। ସେ ମାୟା ଧରର ବିଶେଷ, ମାୟା ଦେଖିଲି ଥାଇ ପାଶେ। ତା ମାୟା ବଳେ ମୋহে ଶିବ, ଆନକେ ସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଶ୍ରୀ ଶୁକ ଉବାଚ ଏମନ୍ତ ହରିର ମହିମା, କେ କହିପାରେ ଗୁଣ ସୀମା। ଯେ ହରି ଜଗତ ଉଦ୍ଧରେ, କପଟେ କର୍ମ ରୂପ ଧରେ। ତାର ଚରିତ ଶୁଣି କର୍ଣ୍ଣେ, ମୁଖେ ଗୁଣନ୍ତି ଯେ ବାଜନେ। ଯେ ଅବା ପ୍ରସ୍ତାବେ କହନ୍ତି, ଘୋର ସଂସାରୁ ତରି ଯାଆନ୍ତି। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଅଷ୍ଟମ ସ୍କନ୍ଧେ ହରିବାଣୀ, ଶୁଣି ସଂସାରୁ ତର ପ୍ରାଣୀ।